आपण ମାନେ ତ ଘରେ ହଉ କିମ୍ବା ହୋଟେଲରେ ହଉ ମାଛ ଛିଞ୍ଚଡ଼ା କିମ୍ବା ଚିଙ୍ଗୁଡ଼ି ଛିଞ୍ଚଡ଼ା ଖାଇଥିବେ ନିଶ୍ଚିନ୍ତ ଭାବରେ। କିନ୍ତୁ ଆଜି ଆମେ ବିନା ମାଛ ବିନା ଚିଙ୍ଗୁଡ଼ିରେ ବନେଇବା ସୋୟାବିନ୍ ଛିଞ୍ଚଡ଼ା। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜେଶ୍ୱରୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋୟାବିନ୍ ଛିଞ୍ଚଡ଼ା ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାକେଟ୍ ସୋୟା ବଡ଼ି ବା ସୋୟା ଚଙ୍କ୍ ନେଇଛି 100 ଗ୍ରାମ ପାଖାପାଖି ହବ। ମୁଁ ଆକୁ କଣ କରିଛି ନା ଗରମ ପାଣିରେ ବତୁରେଇ ଦେଇଛି। ଇ ବତୁରେଇବା ଭିତରେ ଆମେ ପରିବା ଗୁଡ଼ା କାଟି ନେବା। ପରିବା ଭିତରେ ଏଠି ଦେଖନ୍ତୁ ମୁଁ ନେଇଛି 50 ଗ୍ରାମ କଖାରୁ ନେଇଛି, 2ଟି ବଡ଼ ସାଇଜ ଆଳୁ ନେଇଛି, ପୋଇ ଦେଖନ୍ତୁ ମୁଁ 3 ରୁ 4 ଖଣ୍ଡ ପୋଇ ନେଇଛି ମିଡ଼ିୟମ ସାଇଜର, ଖଣ୍ଡେ ଖମ୍ବ ଆଳୁ ନେଇଛି ଛୋଟ ଖଣ୍ଡେ 20 ଗ୍ରାମ ପାଖାପାଖି ହେବ, ସାରୁପା 7 ରୁ 8ଟି ନେଇଛି। ପରିବାକୁ କଣ କରିବା ନା ଛୋଟ ଛୋଟ ପିସ୍ରେ ହିଁ କାଟିବା। ଯେମିତି ଆପଣ ଛିଞ୍ଚାଟାକୁ କାଟୁଛନ୍ତି ଛୋଟ ଛୋଟ ପିସ୍ରେ, ସେଇ ଛୋଟ ଛୋଟ ପିସ୍ରେ ହିଁ ଛିଞ୍ଚାଟାକୁ କାଟିବା। ଦେଖନ୍ତୁ ପୁରା କ୍ୟୁବ୍ ସାଇଜର ଛୋଟ ଛୋଟ ପିସ୍ରେ ମୁଁ କାଟି ନେଇଛି। ସବୁଯାକ ପରିବାକୁ କାଟି ସାରିଲା ପରେ ଏବେ କଣ କରିବା ନା ଆକୁ ଆମେ ଭଲସେ ଧୋଇ ନେବା। ଭଲସେ ଧୋଇକି ଏଠି ଦେଖନ୍ତୁ ମୁଁ ନେଇଛି ଗୋଟେ କରେଇକୁ ହାଇ ଫ୍ଲେମ୍ରେ ଆମେ ବସେଇବା। ଯେତେବେଳେ କରେଇଟା ଆମର ତାତିଯିବ, ତାତିଲା ପରେ ଆମେ ସେଥିରେ ଦେବା ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲଟା ଦେଲେ ତାର ଟେଷ୍ଟଟା ଆଉ ଟିକେ ଭଲ ଆସିବ। ଏଠି ମୁଁ ମିନିମମ୍ 20 ଗ୍ରାମ ପାଖାପାଖି ସୋରିଷ ତେଲ ନେଇଛି। ପ୍ରଥମେ ଆମେ ଯେଉଁ ଧୋଇକି ରଖିଛେ ପରିବା ତାକୁ ଆମେ ଭାଜିବା। ଏଠି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି, ଯେଉଁଥିରେ କି ପରିବାର କଲର୍ଟା ବହୁତ ଭଲ ଆସିବ। ଆଉ ତା ସହିତ ତରକାରୀ କଲେ ମଧ୍ୟ ବହୁତ ଭଲ କଲର୍ ଆସିବ। ଏବେ ୟାକୁ ଆମେ ମାନେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଭାଜିବା। ପରିବା ଆମର ଭାଜିବା ଭିତରେ ଏଠି ଦେଖନ୍ତୁ ବଡ଼ିଟା ଆମର ବଢ଼ିଆ ସେ ଫୁଲିଗଲାଣି। ଏବେ ମୁଁ ଆକୁ ଭଲସେ ଚୁପୁଡ଼ିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଆଡ଼୍ କରିଛି। ଆଉ ଯେତେବେଳେ ବି ଆପଣ ଗ୍ରାଇଣ୍ଡିଙ୍ଗ କରିବେ ମାନେ ଗୋଟିଏ ଥର ହିଁ ଘୁରେଇବେ, ଆଉ ବେଶୀ ଜମା ବି ମାନେ ଗ୍ରାଇଣ୍ଡିଙ୍ଗ କରିବେନି, ଥରଟେ ହିଁ ଘୁରେଇବେ। ଦେଖନ୍ତୁ ଯଦି ପୁରା ଘୁରେଇବେ ତାହେଲେ ପୁରା ପେଷ୍ଟ ହେଇଯିବ, କେବଳ ଦରଦରା ହିଁ ତାକୁ ପେଶିବେ। ଦରଦରା ପେଶିଲା ପରେ ଏବେ ଆମେ ଏଥିରେ ନେବା 1 ଚାମଚ କର୍ଣ୍ଣଫ୍ଲୋର, ଛୋଟ ଚାମଚର ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆମେ ଆଡ଼୍ କରିବା। ଆଡ଼୍ କରିକି ଆକୁ ଆମେ ଗୋଳେଇ ନେବା। ଏପଟେ ଆମର କ'ଣ ହେଉଛି ନା ପରିବାଟା ଆମର ଭାଜି ହେଉଛି, ମଝିରେ ମଝିରେ ଯେତେବେଳେ ମୁଁ ତାକୁ ଟିକେ ଭାଜି ଦେଉଛି କାହିଁକିନା ତଳେ ଲାଗିଯିବ। ଆଉ ଆରପଟ ସାଇଡ଼୍ ଚୁଲାରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ଫ୍ରାଏ ପ୍ୟାନ୍ଟା ଗରମ ହେଲା ପରେ ସେଥିରେ ଆମେ ଅଳ୍ପ ସୋରିଷ ତେଲ, ମାନେ 1 ଚାମଚ ପାଖାପାଖି ସୋରିଷ ତେଲ ଆମେ ଆଡ଼୍ କରିବା। ତେଲଟା ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ସେତେବେଳେ କ'ଣ କରିବା ନା ଯେଉଁ ଆମେ ଗୋଳେଇକି ରଖିଛି ସୋୟାବିନ୍ ତାକୁ ଆମେ ଭାଜି ନେବା। ମୁଁ ଏଠି କର୍ଣ୍ଣଫ୍ଲାୱାରଟା ଦେଇଛି କାହିଁକିନା ସୋୟାବିନ୍ଟା ଟିକେ ମୁସମୁସ ଲାଗିବ, ମାନେ ପୁରା ସଫ୍ଟ ଲାଗିବନି, ହାର୍ଡ଼ନେସ୍ ଆସିବ। ଏବେ ଆକୁ କ'ଣ କରିବା ନା ଲୋ ଫ୍ଲେମ୍ରେ ରଖିକି ଆମେ ଭାଜିବା, ଯେମିତି ସୋୟାବିନ୍ର କଲର୍ଟା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ। ସେ ଆମର ଭାଜି ହେବା ଭିତରେ ଏପଟେ ଦେଖ ପ୍ରସ୍ତୁତି ପାଇଁ ଏଠି ନେଇଛି 4ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ପୁରା ସ୍ଲାଇସ୍ କରିକି କାଟୁଛି। ପିଆଜଟାକୁ କାଟି ସାରିଲା ପରେ ଦେଖନ୍ତୁ ଆମର ଏପଟେ ମାନେ ପରିବା ଗୁଡ଼ା ବଢ଼ିଆ ଆସି ଭାଜି ହେଇଗଲାଣି। ଏବେ ଆମେ ଆକୁ କ'ଣ କରିବା ନା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଆପଣ ଚାହିଁଲେ ସେଇ କରେଇରେ ମଧ୍ୟ ମସଲା କଷି ପାରିବେ, କିନ୍ତୁ ସେ କରେଇରେ କଷିଲେ କ'ଣ ହେବ ନା ଯେହେତୁ ପରିବା ଭାଜିଲା ବେଳେ ଟିକେ ଲାଗି ଯାଇଛି ପରିବା ଗୁଡ଼ାକ, ମସଲା କଷିଲେ ତାତିଯିବ ଶୀଘ୍ର, ତେଣୁକରି ମୁଁ ତାକୁ ଭଲସେ ମାଜିକି ହିଁ ବସଉଛି। ଏବେ ଆମେ ଏଥିରେ ନେବା 4 ରୁ 5 ଚାମଚ ସୋରିଷ ତେଲ। ତେଲଟା ଭଲସେ ଗରମ ହେଲା ପରେ ଏଥିରେ ନେବା ହାଫ୍ ଚାମଚ, ମାନେ ବଡ଼ ଚାମଚରେ ହାଫ୍ ଚାମଚ ଚିନି ଆଡ଼୍ କରିଛି, ଗୋଟେ ତେଜପତ୍ର, 2 ରୁ 3ଟି ଲବଙ୍ଗ, ଛୋଟ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ନେଇଛି। ଇଏ ଟିକେ ହାଲକା ମାନେ ଭାଜି ହେଇ ଆସିଲେ ଆମର ଆମେ ଯେଉଁ ଚିନିଟା ଆଡ଼୍ କରିଛେ ସେଇଟା ଟିକେ ଫେଣ ହେଇକି ଉପରକୁ ଉଠି ଆସିଲା ପରେ ଏବେ ସେଥିରେ କ'ଣ କରିବା ନା ଯେଉଁ ପିଆଜକୁ କାଟିକି ରଖିଛି ତାକୁ ଆମେ ପକାଇ ନେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା, ଯେମିତି କି ପିଆଜର କଲର୍ଟା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିବ। ଦେଖନ୍ତୁ ଆମର ପିଆଜଟା ଆମର ଭାଜି ହେଉଛି, ଆକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା ଭାଜି ହେବା ପାଇଁ। ମଝିରେ ମଝିରେ ତାକୁ ଟିକେ ଆମେ ଏପଟ ସେପଟ କରିନେବା। ଏପଟେ ଦେଖନ୍ତୁ ଆମର ମାନେ ସୋୟାବିନ୍ଟା ବଢ଼ିଆ ସେ ଭାଜି ହେଇଗଲାଣି, ହାତକୁ ବି ଟିକେ ମୁସମୁସ ଟାଇପ୍ର ଲାଗୁଛି। ଦେଖନ୍ତୁ ଯେହେତୁ ଆମେ କର୍ଣ୍ଣଫ୍ଲାୱାରଟା ଆଡ଼୍ କରିଛେ, ଏବେ ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ଏଠି ମୁଁ ମସଲା ପ୍ରସ୍ତୁତି ପାଇଁ ନେଇଛି ରସୁଣ, 3 ରୁ 4 ଇଞ୍ଚ ଅଦା, 2ଟି ଶୁଖିଲା ଲଙ୍କା ମୁଁ ନେଇଛି। ଆଉ ଲଙ୍କାର କ୍ୱାଣ୍ଟିଟି ଆପଣ ଦେଖିକି ନେବେ, ଯଦି ଶୁଖିଲା ଲଙ୍କା ଖାଉନାହାନ୍ତି ତାହେଲେ କଞ୍ଚା ଲଙ୍କା ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏବେ କ'ଣ କରିବା ନା ଆକୁ ଆମେ ଭାଜି ନେବା। ହାଲକା ଟିକେ ପାଣି ମୁଠି 2 ଚାମଚ ପାଣି ଆଡ଼୍ କରିକି ଆକୁ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିନେଉଛି, ମାନେ ସ୍ମୁଥ୍ ପେଷ୍ଟ ବନେଇ ଦେଉଛି। ଏବେ କ'ଣ କରିବା ନା ଦେଖିବା ପିଆଜଟା ଆମର କେତେ ବାଟ ଗଲା। ଦେଖନ୍ତୁ ପିଆଜଟା ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏହି ସମୟରେ କ'ଣ କରିବା ନା ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ମସଲା ତାକୁ ଆମେ ଆଡ଼୍ କରିବା।
ଅଦା ରସୁଣ ପେଷ୍ଟ ଯେତେବେଳେ ଆପଣ ଆଡ଼୍ କରୁଛନ୍ତି ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରେ ରଖିକି ଆପଣ କ'ଣ କରିବେ ନା ଭାଜି ନେବେ। ହାଇ ଫ୍ଲେମ୍ରେ ରଖିକି ଆକୁ ଆମେ କଷି ନେବା, ଯେଉଁଥିରେ କି ମାନେ ମସଲାର ସ୍ମେଲ୍ଟା ମାନେ କଞ୍ଚା ସ୍ମେଲ୍ଟା ରହିବନି। ମିନିମମ୍ 1 ମିନିଟ୍। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା। ଏବେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ ଆଡ଼୍ କରିବା, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ବଡ଼ ଚାମଚରେ ନେଇଛି। ଏବେ କ'ଣ କରିବା ନା ଆକୁ ଆମେ ଭଲସେ କଷିବା ଯେମିତି 5 ମିନିଟ୍ସ ପର୍ଯ୍ୟନ୍ତ ଆମେ ଆକୁ କଷି ନେବା, ଯେମିତି ମାନେ ମସଲାଟା ଆମର ବଢ଼ିଆ ସେ କଷି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଲୋ ରଖିକି ଏଥିରେ ମସଲାକୁ ଆମେ ବଢ଼ିଆ ସେ କଷିବା, 5 ମିନିଟ୍ ଖଣ୍ଡେ କଷି ନେବା। କଷିଲା ପରେ ଏଥିରେ ମୁଁ 1 କପ୍ ପାଖାପାଖି ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିକି ମସଲାକୁ ମୁଁ ଘୋଡ଼େଇ ଦେବି। ମସଲାଟା ଆପଣଙ୍କର ଯେତେ ସିଝିବ ତରକାରୀର ଟେଷ୍ଟଟା ସେତେ ବଢ଼ିଆ ଆସିବ। ଆକୁ ମୁଁ 5 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇ ନେଇଛି। ଆଉ 5 ମିନିଟ୍ ପରେ ଦେଖନ୍ତୁ ମସଲାଟା ବଢ଼ିଆ ସେ ସିଝି ଯାଇଛି। ଏବେ କ'ଣ କରିବା ନା ଏଥିରେ ଯେଉଁ ଭାଜିକି କିଛି ପରିବା ତାକୁ ଆଡ଼୍ କରିବା, ପ୍ଲସ୍ ଆମେ ଯେଉଁ ସୋୟାବିନ୍କି ଭାଜିକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଆକୁ ଆମେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ରଖିକି ଆକୁ ଆପଣ କଷିବେ। ମିନିମମ୍ 6ରୁ 7 ମିନିଟ୍ ଆକୁ ଆପଣ ଭଲସେ କଷି ନେବେ, ଯେମିତିକି ପରିବା ମସଲା ବଢ଼ିଆ ସେ ମିଶିଯିବ ପରସ୍ପର ସହିତ। ତାପରେ ଏବେ ଆମେ ଏଠି ଦେବା ପାଣି। 3 କପ୍ ଗରମ ପାଣି ଏଥିରେ ଆଡ଼୍ କରିଛି। ଆପଣ ସବୁବେଳେ ତରକାରୀ ଯେତେବେଳେ ବି କରୁଛନ୍ତି ସେତେବେଳେ ଗରମ ପାଣି ଦେବେ, ତା'ର ଟେଷ୍ଟ ବହୁତ ଭଲ ଆସିବା ସହିତ ଶୀଘ୍ର ମଧ୍ୟ ମାନେ ତରକାରୀଟା ପ୍ରସ୍ତୁତ ହେଇଯାଇଥାଏ। କାହିଁକିନା କଞ୍ଚା ପାଣିଟା ଦେଲେ ବଏଲ୍ ଆସିବା ପାଇଁ ଟିକେ ଟାଇମ୍ ଲାଗେ, ମାନେ ଫୁଟିବା ପାଇଁ, କିନ୍ତୁ ଗରମ ପାଣିଟା ଦେଲେ ଶୀଘ୍ର ଫୁଟିଯାଏ। ଏବେ କ'ଣ କରିବା ନା ଆକୁ ଆମେ ଘୋଡ଼େଇ ନେବା ମିନିମମ୍ 10ରୁ 15 ମିନିଟ୍ ମିଡ଼ିୟମ୍ ଲୋ ଫ୍ଲେମ୍ରେ। 10ରୁ 15 ମିନିଟ୍ ପରେ ମୁଁ ଟିକେ ଚେକ୍ କରିନେଉଛି। ଦେଖନ୍ତୁ ପରିବା ଗୁଡ଼ା ବଢ଼ିଆ ସେ ସିଝି ଯାଇଛି। ଏହି ସମୟରେ କ'ଣ କରିବା ନା ଡାଲଚିନି ଗୁଜୁରାତି ବଟା ଆମେ ଦେବା। ଏଠି ମୁଁ ଛୋଟ ଖଣ୍ଡେ ଡାଲଚିନି 2ଟି ଗୁଜୁରାତିକି ବାଟିକି ନେଇଛି। ଆପଣ ଚାହିଁଲେ ଗୁଣ୍ଡ ପାଉଡ଼ର ମଧ୍ୟ ନେଇପାରିବେ। ଏବେ ଆକୁ ପକେଇକି ଆମେ ଗୋଳେଇ ନେବା। ଗୋଳେଇକି 1 ମିନିଟ୍ ଆକୁ ଛାଡ଼ିଦେବା ଫୁଟିବା ପାଇଁ। 1 ମିନିଟ୍ ପରେ ଗ୍ୟାସ୍ ଅଫ୍ କରିନେବା। ଦେଖନ୍ତୁ ରେଡ଼ି ହେଇଗଲା ଆପଣଙ୍କର ବିନା ମାଛ ଚିଙ୍ଗୁଡ଼ିରେ ସୋୟାବିନ୍ ଛିଞ୍ଚଡ଼ା। ଏଇ ଟାଇପ୍ରେ ଆପଣ ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।